25 ଅଗଷ୍ଟ 2023 ରାଜ୍ୟର 5ଟି ସଚିବଙ୍କର ଗଞ୍ଜାମ ଜିଲ୍ଲାରେ ଏକ ସଭାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଚାହିଁଥିଲେ ଯେହେତୁ ଏହା ଏକ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ତେଣୁ ଏହି ସଭାରେ ଜଣେ ପ୍ରତିନିଧି ହୋଇଥିବାରୁ ଯୋଗ ଦେବାକୁ ପଡ଼ିବ। ସେଥିପାଇଁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଜିଲ୍ଲାର ପୋଲିସ ମୁଖ୍ୟ ଏସ୍ପିଙ୍କୁ ଫୋନ୍ ଯୋଗେ ସଭାରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ସୂଚନା ଦେଇ ଘରୁ ବାହାରିଥିଲେ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାତୀୟ ରାଜପଥ ଉପରେ କିଛି ବ୍ୟକ୍ତି ଅଟକାଇ ତାଙ୍କୁ ଅଣ୍ଡା ପାଣି ବୋତଲ ଓ ତାଙ୍କ ଗାଡ଼ି ଉପରକୁ ଚଢ଼ି ଗୋଇଠା ମାରିବା ସେ ଅଭିଯୋଗ କରିଛନ୍ତି। ସେ ଯୁକ୍ତି ରଖିଛନ୍ତି ଯେ ପୋଲିସର ମୁଖ୍ୟଙ୍କୁ ଜଣାଇବା ପରେ ପୋଲିସ ତାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ। ସରକାରୀ ସଭାରେ ଜନପ୍ରତିନିଧି ଯୋଗ ଦେବାର ଅସୁବିଧା କ'ଣ, ଯାହାକି ମୋତେ ରୋକାଗଲା, ଏ ବିଷୟ ମୁଖ୍ୟମନ୍ତ୍ରୀ ଜାଣନ୍ତି କି ନାହିଁ। ତେଣୁ ବିଧାୟକ ଅଟକ ରହିଥିବା ସ୍ଥାନରୁ ନିଜ ଫୋନ୍ରୁ ଘଟଣାଚକ୍ର ବିଷୟରେ ଜଣାଇଥିଲେ। ବ୍ରହ୍ମପୁର ଏପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।